ଆଜ୍ଞା ମୁଁ ଏଥରକ ଆମ ଘରେ ସବୁ ନାଇଟ୍ ଫାଇଟ୍ ବନ୍ଦ କରିକି ପୁରା ନାଇନ୍ କାଟିଦେବି, ଆଉ ଯାହା ହବ ହବ ମହମବତୀ ଆଣି ନଗେଇବି ନଗେଇବି, ଯେତିକି ଆକା ପଇସା ଖର୍ଚ୍ଚ ହବ ଖର୍ଚ୍ଚ ହବ, ନହେଲେ ସେ ମାଟି ତେଲ ଆଣିକି ଡିବା ଆକା ଜଳେଇବି, ବୁଝିପାରୁଛନ୍ତି? କିଲୋ ଗୋପାଲ, ମୁଁ ମୋର ଗାଁରେ ଗୋଟେ ମାଟେ ଟଙ୍କା ଗଣି ଗଣି ବେହୋସ, ବୁଝିପାରୁନାହାନ୍ତି? ଦେଖୁନାହାନ୍ତି ଗୋଟେ ଟଙ୍କା ଗଦାଏ ଦେଖିଲେ ଏଇଥିରେ ବିଲ୍ କେତେ ଆଇଛି କହିଲେ? ମୁଁ କାଣେ କହିବି, ଦେଖୁନାହାନ୍ତି ଯାଇକି ତାଙ୍କେ କମ୍ପ୍ଲେନ କଲେ, ଆଜ୍ଞା ତମେ ଯୋଉଦିନ ଠୁ ଟାଟା ପାୱାର ବୋଲେ ଲାଇନ ନେଇ ଯାଇଛନ୍ତି, ତା ପର ଦିନ ଠୁ ଆମ ତଣ୍ଟିରେ ସେ କତା ଦୌଡ଼ି ନଗେଇ ଝିକି ଝିକି ମାରିଲା ନେଖେ ଆମ ସହିତ ଆକା କରୁଛନ୍ତି। ଆଜ୍ଞା ଆପଣ ନିଜେ ଭାବନ୍ତୁ, ଗରିବ ଲୋକ ଟଙ୍କାଟେ ରୋଜଗାର କଲେ ଆକା ଘରେ ଭାତିଆ ପାଇଡ଼ି ହବାର, ଆଉ ରେଡ଼ି ନଖେ ଟଙ୍କା କୋଉଠୁ ଆଣିଦବୁ? ଆର ଯୋଉ ମା ଦେଖିଲନି କିଏ ମୁଁ କହୁଥିଲି ଟଙ୍କା ଗଣୁଥିଲା, ଆଉ ସେ ଟଙ୍କା ସଦୃଶ ବିଲ୍ ଆଉ କିସ ବୋଇଲେ, ତାଙ୍କେ ତାଙ୍କ ଅଣ୍ଡରା ମରିଯାଇଛନ୍ତି, ତାଙ୍କର ପୁଅ ନାହିଁ, ଦିଡ଼ ଆକା ମାଇଣା ପିଲା, ସିଏ ପୁଣି କଷ୍ଟ ପଡ଼ୁଛନ୍ତି ଯାଇକି ମାଟି ଭୋଇଲେ ପଇସା ଆଣିଲେ ଘର ଚଳୁଛି, ସିଏ ପୁଣି ନଖେ ଟଙ୍କା ବିଲ୍ ଦେବେ। କି କଥା କହିଲ, ଏରେ କଥା ଶୁଣିକି ଆହୁରି ଜଣଙ୍କର ବି ଏମିତି ଆକା ଅବସ୍ଥା ହେଇଥିଲା, ତାଙ୍କେ ଯାଇକି କମ୍ପ୍ଲେନ୍ କଲେ କି ମୋର ଏତେ ଟଙ୍କା କିସଟା ଉଠିଛି, ତାପରେ ହେଲେ ତାଙ୍କର ପୁଣି ହଜାର ଟଙ୍କା ଲେଖା ବିଲ୍ ଉଠୁଛି। ଭାଇରେ ଦୁଇଟା ବଲ୍ ଆଉ ଗୋଟେ ଫ୍ୟାନ୍, ଦୁଇଟା ବଲ୍ 250-250 ଆଉ ଫ୍ୟାନ୍ ଗୋଟେ 500, କ'ଣ କି ମୋ ବୋଲ ମୁଁ ଗୋଡ଼ ହାତରେ ପଡ଼ୁଛି, ମୁଁ ହାତ ପଙ୍ଖାରେ ବିଞ୍ଚି ହେବ ଯେ ମୁଁ ବିଲ୍ ଦେଇପାରିବିନି, ସେଥିପାଇଁ ସେ କାକା ବି ଏବେ କହୁଛନ୍ତି, ଶୁଣୁନାହାନ୍ତି? ଏଇଟା ଆମ କଥା ତ କିଏ ବୁଝୁନାହାନ୍ତି ଆଜ୍ଞା। ଆଉ ଆମେ ଗଲୁ ଜନାପାର୍ସେଲା ଗୋଟେ ଦିନ ଗଲୁ, ବେଲୁଙ୍ଗ ଉଠା ଗୋଟେ ଦିନ ଗଲୁ, ବେଲୁଙ୍ଗ ଉଠାରେ ଗଲେ ଯେ ଯିଏ ନାହାନ୍ତି ତାଙ୍କର କେଉଁ ବନ୍ଧୁବାନ୍ଧବ କୁଆଡ଼େ ପଳେଇଛନ୍ତି, ସେଇଠୁ ଆଉ ଥରେ ଫେରି ଆସିଲୁ ହେରି। ତାପରେ ଆଉ ଥରେ ଗୋଟେ ଦିନ ଭଞ୍ଜନଗର ଗଲି, ଯେ ଭଞ୍ଜନଗର ହେଲେ ଦେଖିଲୁନୁ, ଆଉ ଆମେ ଗରିବ ଲୋକ କେଉଁଠୁ ଆଣିକି ବାନ୍ଧିବୁ? ଟାଟା କମ୍ପାନୀ ଆସିଲେ ଡେଗା ସେମିତି ଆଜ୍ଞା ହେଉଛି, ତମର ଅନ୍ୟମାନ ମଧ୍ୟ ହେଉଛି, ଅନ୍ୟମାନ ହେଲେ କାଲ ହେଲେ ହେଉଛି, ଏମିତି କେତେ ଲୋକର ହେଲେ ହେଇଛି ଆସିଛି। ଏବେ କାକାଙ୍କ ତ ଶୁଣିଲେ ନା, ଯୋଉ ମା ଏଠି ପଇସା ଗଣୁଥିଲେ ସିଏ କିସଟା କହୁଛନ୍ତି ଶୁଣନ୍ତୁ। ବେଶୀ ଟଙ୍କା ହେଉଛି ନଖେ ପରେ ଟଙ୍କା କେଉଁଠୁ ବାନ୍ଧି? ଆମେ ମା ପିଲା ଯୋଡ଼େ ତିନିଟି ଲୋକ ରହୁଛୁ ଏଇଠି, ଆମର ତ କିଛି ନାହିଁ, କିଛି ହେଲେ କହୁନାହାନ୍ତି, ଆଉ ଯାଇକିରି ଖାଲି ଧାଉଁଛୁ ଇଆଡ଼େ ସିଆଡ଼େ, ଗଲୁ ବେଲମୁଠା ପରସାଦ ଭଞ୍ଜନଗର ଖାଲି ଧାଉଁଛୁ, ମୋର କିଏ ଅଛି ଧାଇଁ ଆଉ କୁହ। ଏର ଯୋଉ ମାଉସୀ ନାହାନ୍ତି କି ତାଙ୍କେ ହଉଛନ୍ତି ପଙ୍କଜ ଗୌଡ଼, ତାଙ୍କେ ଆକା ଘରେ କହିଲି ନା ତାଙ୍କର କିଏ ଅଣ୍ଡା ପିଲା ନାହାନ୍ତି, ଆଉ ରୋଜଗାର କରିବା ଲୋକ ନଥିବ ହେଲେ ତାଙ୍କ ଘର ଦ୍ୱାର କେମିତି କରିବେ, ଖାଇବାକୁ ତ ପଇସା ନଥିବ, ଆଉ ସରକାର ଦୟା ପୂର୍ବକ ତାଙ୍କେ ଗୋଟେ ଘରଟେ ଦେଲେ, ଏଇ ଇନ୍ଦିରା ଆବାସର ଗୋଟେ ଘରଟେ ଦେଲେ। ଏଇ ଇନ୍ଦିରା ଆବାସ ଘର ପୂର୍ବରୁ ତାଙ୍କର ଝାଟିମାଟି ଘର ଥିଲା, ସେତେବେଳେ ତାଙ୍କର ଗୋଟେ ପୁରୁଣା ମିଟରଟା ଆକା ରହିବାର, ସରକାର ତାଙ୍କୁ ଗୋଟେ ଘରଟେ ଦେଇଛନ୍ତି ଦୟାପୂର୍ବକ। ଆଚ୍ଛା, ଯାହା ଘରେ ଅଣ୍ଡ୍ରା ନାହିଁ, ମାଇଗଣା ପିଲା ଖଟୁଛନ୍ତି, ସରକାର ଘର ଦେଲେ ସେ ରହୁଛନ୍ତି, ସେ ଲକ୍ଷେ ଟଙ୍କା ଦେବେ କେମିତି? ଆଉ ରେ ଯୋଉ ମଉସା, ସେ ମଉସା ଜଣକ ପୂର୍ବରୁ ତାଙ୍କେ ଗୋଟେ ମିଟରଟେ ଲଗେଇବାର, ସେ ମିଟରରେ ତାଙ୍କେ ଆଗ 100-120 ଟଙ୍କା 130 ଟଙ୍କା ଏମିତି ଆକା ତାଙ୍କ ବିଲ୍ ଆସୁଥିଲା, ଏବେ 1000 ଟଙ୍କା ବିଲ୍ ଯେବେଠୁ ଏ ଟାଟା ପାୱାର ନେଇଛି, ଯେମିତି ମଉସା ଏବେ ଗୁରାଳି ଛାଡ଼ୁଛନ୍ତି। ଏଇଟା ଆମ କଥା ତ କିଏ ବୁଝୁନାହାନ୍ତି ଆଜ୍ଞା। ଆଉ ଆମେ ଗଲୁ ଜନାପାର୍ସେଲା ଗୋଟେ ଦିନ ଗଲୁ, ବେଲୁଙ୍ଗ ଉଠା ଗୋଟେ ଦିନ ଗଲୁ, ବେଲୁଙ୍ଗ ଉଠାରେ ଗଲେ ଯେ ଯିଏ ନାହାନ୍ତି ତାଙ୍କର କେଉଁ ବନ୍ଧୁବାନ୍ଧବ କୁଆଡ଼େ ପଳେଇଛନ୍ତି, ସେଇଠୁ ଆଉ ଥରେ ଫେରି ଆସିଲୁ ହେରି। ତାପରେ ଆଉ ଥରେ ଗୋଟେ ଦିନ ଭଞ୍ଜନଗର ଗଲି, ଯେ ଭଞ୍ଜନଗର ହେଲେ ଦେଖିଲୁନୁ, ଆଉ ଆମେ ଗରିବ ଲୋକ କେଉଁଠୁ ଆଣିକି ବାନ୍ଧିବୁ? ଟାଟା କମ୍ପାନୀ ଆସିଲେ ଡେଗା ସେମିତି ଆଜ୍ଞା ହେଉଛି, ଛାଡ଼ିବେନି। ଆରେ 100 ଟଙ୍କା କୋଉଠି, 1000 ଟଙ୍କା କୋଉଠି, ହୁଏତ କିଛି ଲୋକଙ୍କୁ ଲାଗୁଥିବ 1000 ଟଙ୍କା ବିଲ୍, ଆଜ୍ଞା 1000 ଟଙ୍କାରେ ତାଙ୍କର ମାସୁଟେ ଚଳିବ, ବୁଝିଲ? ତମେ ସିନା ଦୂର ଭାଷାରେ 1000 ଟଙ୍କା ପକେଇ ଦେଇକି ଗୁଲୁଗୁଲୁ କରୁଛ,
ତାଙ୍କେ ପୁରା 1000 ଟଙ୍କାରେ ପୁରା ଫ୍ୟାମିଲି ମାସୁଟେ ଚଳୁଛି। ତ ସେ କହିଏ ବେଶୀ ଟଙ୍କା ହେଉଛି 1,00,000 ଟଙ୍କା କେଉଁଠୁ ବାନ୍ଧି। ଆମେ ମା ପିଲା ଯେଉଁଠି 3 ଲୋକର ରହୁଛୁ ଏଇଠି, ଆମର ତ କିଛି ନାହିଁ, କିଛି ହେଲେ କହୁନାହାନ୍ତି, ଆଉ ଯାଇକିରି ଖାଲି ଧାଉଁଛୁ ଇଆଡ଼େ ସିଆଡ଼େ, ଗଲୁ ବେଲମୁଠା ପରସାଦ ଅନ୍ଦନଗର ଖାଲି ଧାଉଁଛୁ, ମୋର କିଏ ଅଛି ଧାଇଁ ଆଉ କୁହ। ଆଜ୍ଞା, ସରକାର ଯେତେବେଳେ ଟାଟା ପାୱାରକୁ ଏତେ ବଡ଼ କଥାଟେ ସମର୍ପଣ କରିଦେଇଛନ୍ତି, ସେତେବେଳେ ଲୋକଙ୍କ କଥା ଟିକେ ଭାବିଲେନି କିଏ? ହଁ, ଏଥିରେ ଗରିବ ଗୁରୁବା ଲୋକମାନେ ଅଛନ୍ତି, କେତେଟା ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ତମେ ସେଠି ପଇସା ଖାଉନା, ତାଙ୍କେ ପଇସା ରୋଜଗାର କରୁଛନ୍ତି, ତମେ ତାଙ୍କଠୁ ଖାଉନା, ନାଇଁ ତାଙ୍କର ରିହାତି କରିଦେବ, କାହିଁକି ନା ସେମାନେ ଲୋକମାନଙ୍କୁ କାମ ଦେଉଛନ୍ତି, କିଏ ଦୟା କରୁଛନ୍ତି ନା କ'ଣ? ସେମାନେ ଲୋକମାନଙ୍କୁ ଯେମିତି କାମ ଦେଉଛନ୍ତି ସେମାନଙ୍କଠୁ କାମ ନେଉଛନ୍ତି, କିନ୍ତୁ ଏଇଠି ଯେଉଁ ଲୋକମାନେ ଅଛନ୍ତି ସେ ପର ଘର ଯାଇ ଖଟୁଛନ୍ତି, ଦିନକୁ 100 ଟଙ୍କା ରୋଜଗାର ନାହିଁ, ସେ ଇଲେକ୍ଟ୍ରି ବିଲ୍ 100 ଟଙ୍କା କେମିତି ଦେବେ? ହଁ ଆଜ୍ଞା, ଏ ବାବଦରେ ମୁଁ ଟିକେ ସବ୍ କଲେକ୍ଟର ସାର୍ଙ୍କୁ ପଚାରିଲି, ସବ୍ କଲେକ୍ଟର ସାର୍ କିସ କହୁଛନ୍ତି ଶୁଣନ୍ତୁ। ନାଇଁ, ଏମିତି ଅନେକ ଖବର ଆମ ନଲେଜକୁ ଆସିଛି ଯେ TPS ODL ଟେକ୍ଅପ୍ କଲା ପରେ ବହୁତ ଗୁଡ଼ିଏ ଏମିତି ଏରାଟିକ୍ ବିଲ୍ ସବୁ ଆସିଛି, ଯେଉଁଠି କଞ୍ଜୁମରଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ମୁଁ ଆଡ଼ଭାଇସ୍ କରିବି କଞ୍ଜୁମରକୁ, ସେ TPS ODL ଅଫିସ୍କୁ ଯାଆନ୍ତୁ ଏବଂ ତାକୁ ସେଟଲ୍ କରନ୍ତୁ ବିଲ୍କୁ, ଯେଉଁଠି ଭୁଲ ଭଟକା ଅଛି ଡେଫିନେଟଲି ସେମାନେ ତାକୁ ଭୁଲ ଭଟକାକୁ ନିଶ୍ଚିତ ସୁଧାରିବାକୁ ଚେଷ୍ଟା କରିବେ ଏବଂ କଞ୍ଜୁମରକୁ ନ୍ୟାୟ ଦେବେ। ଆଉ ଯେଉଁଠି କୌଣସି ପ୍ରକାର ନ୍ୟାୟ କଞ୍ଜୁମର ପାଉନି, ଡେଫିନେଟଲି ମୁଁ ଆଡ଼ଭାଇସ୍ କରିବି ସେ କଞ୍ଜୁମର କୋର୍ଟକୁ ଯାଆନ୍ତୁ। ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ମୁଁ ଆଜ୍ଞା ବୁଝିଲି, କିନ୍ତୁ ସେମାନେ ଗରିବ ଲୋକ ଆଜ୍ଞା, ସେମାନେ ଏତେ କଥା ଯଦି ଜାଣିଥାନ୍ତେ କି ତାଙ୍କର ସେତିକି ମଣିଷ ସମ୍ବଳ କି ଟଙ୍କା ସମ୍ବଳ ଥାଆନ୍ତା, ହୁଏତ ସେ ଆଜି ଆପଣଙ୍କ ପାଖରେ କମ୍ପ୍ଲେନ୍ କରିନଥାନ୍ତେ, ସେ ଟଙ୍କା ଦେଇଦେଇଥାନ୍ତେ। ଆପଣ ଦୟାପୂର୍ବକ ଯେଉଁ କଥା କହୁଛନ୍ତି ତାଙ୍କେ ଟିକେ ହେଲ୍ପ ଯଦି କରିଦିଅନ୍ତେ, କୌଣସି ଲୋକ ଲଗେଇକି ହଉ କି ଯେଉଁ ବାବଦରେ ହଉ, ତାହେଲେ ଆଜ୍ଞା ସମସ୍ତେ ଟିକେ ଖୁସି ହେଇଯାଆନ୍ତେ। SODL ଅଫିସ୍କୁ ଯାଆନ୍ତୁ ଏବଂ ତାକୁ ସେଟଲ୍ କରନ୍ତୁ ବିଲ୍କୁ, ଯେଉଁଠି ଭୁଲ ଭଟକା ଅଛି ଡେଫିନେଟଲି ସେମାନେ ତାକୁ ଭୁଲ ଭଟକାକୁ ନିଶ୍ଚିତ ସୁଧାରିବାକୁ ଚେଷ୍ଟା କରିବେ ଏବଂ କଞ୍ଜୁମରକୁ ନ୍ୟାୟ ଦେବେ। ଆଉ ଯେଉଁଠି କୌଣସି ପ୍ରକାର ନ୍ୟାୟ କଞ୍ଜୁମର ପାଉନି, ଡେଫିନେଟଲି ମୁଁ ଆଡ଼ଭାଇସ୍ କରିବି ସେ କଞ୍ଜୁମର କୋର୍ଟକୁ ଯାଆନ୍ତୁ। ଆଜ୍ଞା, ମୁଁ ଆକା କହିବାର କି ଯେବେଠୁ ଆକା ଟାଟା ପାୱାର ଆସିଛି ବହୁତ ଗୁଡ଼େ କମ୍ପ୍ଲେନ୍ ଆସୁଛି, କେହି ଲୋକ ଏମିତି ନାହିଁ ଯେ ସେ ସନ୍ତୁଷ୍ଟ ଥିବ ତାର ଇଲେକ୍ଟ୍ରି ବିଲ୍ରେ, ବୁଝିପାରୁଛନ୍ତି? ଆଜ୍ଞା, ଏତେ ଅସନ୍ତୁଷ୍ଟ ଥାଇକି ବି ସରକାରଙ୍କୁ ବାରମ୍ବାର କହିଲା ପରେ ବି ସରକାର ଯଦି ଶୁଣୁନାହାନ୍ତି, ମୁଁ ଜାଣିନି ଟାଟା ପାୱାର କେତେ ଆମ ସରକାରଙ୍କୁ ବକ୍ସିସ୍ ଦେଉଛି, କିନ୍ତୁ ଦେଉଥିବେ ନିଶ୍ଚିନ୍ତ। କ'ଣ ପାଇଁ? ଯଦି ନ ଦେଉଥାନ୍ତେ ତାହେଲେ କ'ଣ ଏ ମଧ୍ୟବିତ୍ତ ଶ୍ରେଣୀର ଲୋକ ହୁଅନ୍ତୁ, ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ଏତେ ହଟହଟା ହେଲା ପରେ କମ୍ପ୍ଲେନ୍ କଲା ପରେ କିଛି ଘଟଣା ଘଟୁନି, ସରକାର ଧୀର ପଡ଼ିକି ବସିଛନ୍ତି? ନାଇଁ, ଏମିତି ଅନେକ ଖବର ଆମ ନଲେଜକୁ ଆସିଛି ଯେ TPS ODL ଟେକ୍ଅପ୍ କଲା ପରେ ବହୁତ ଗୁଡ଼ିଏ ଏମିତି ଏରାଟିକ୍ ବିଲ୍ ସବୁ ଆସିଛି, ଯେଉଁଠି କଞ୍ଜୁମରଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଜ୍ଞା, ସରକାର ଧୀର ପଡ଼ି ବସିଛନ୍ତି ବୋଇଲେ ଡାଲମେ କୁଛ କାଲା ହେ ନା, ପୁରା ଡାଲି ହିଁ କଳା ଥିବ, ମୋତେ ନାଗୁଛି, ମୋ ମୁଣ୍ଡରେ ଏଇଟା ଖେଳୁଛି ଆଉ, ମୁଁ କିସଟା କରିବି, ମୁଣ୍ଡକୁ ମାରିଲା ଆକା କହିଦେଲି, ହେଲେ ଆପଣ ମୁଣ୍ଡକୁ ନେଇଥାନ୍ତୁ, ଯାହା କହିବାର ଅଛି ଟିକେ ତଳେ ଲେଖି ଦେଉଥାନ୍ତୁ।